ଶ୍ରୀରାମଙ୍କର ଭବ୍ୟ ପ୍ରାଣ ପ୍ରତିଷ୍ଠା ଉତ୍ସବ ଏହି ସମୟରେ ବିରୋଧୀ କରୁଥିଲେ କ'ଣ? ଆସାମରେ ଧାରଣାରେ ବସିଥିଲେ ରାହୁଲ। ଗୋଟିଏ ପଟେ ଚାଲିଥିଲା ଅଯୋଧ୍ୟାରେ ବିଶାଳ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ, ସେପଟେ ଆସାମରେ ଧାରଣାରେ ବସିଥିଲେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଯଜମାନୀରେ ଅଯୋଧ୍ୟା ରାମ ମନ୍ଦିରରେ ବାଳକ ରାମଙ୍କର ପ୍ରାଣ ପ୍ରତିଷ୍ଠା କରାଯାଉଥିଲା, ସେପଟେ ଆସାମରେ ରାହୁଲ ଗାନ୍ଧୀଙ୍କୁ ମନ୍ଦିର ପ୍ରବେଶରେ ବାରଣ କରାଯାଇଥିଲା। ଏ ଦୃଶ୍ୟ ହେଉଛି ଆସାମ ନଗାଁର। ଯେତେବେଳେ ରାହୁଲଙ୍କର ନ୍ୟାୟ ଯାତ୍ରାକୁ ଅଟକାଯାଇଥିବା ଅଭିଯୋଗ ଆଣିଥିଲେ ରାହୁଲ, ତାଙ୍କୁ ସନ୍ଥ ଶଙ୍କରଦେବଙ୍କର ଜନ୍ମସ୍ଥଳୀକୁ ଯିବାକୁ ପୋଲିସ ପ୍ରଶାସନ ଅନୁମତି ଦେଇନଥିବା ଅଭିଯୋଗ କରିଥିଲେ ରାହୁଲ, ଯାହାକୁ ନେଇ ରାସ୍ତା ମଝିରେ ବସି ପଡ଼ିଥିଲେ କଂଗ୍ରେସ ସାଂସଦ। ଏହା ସହିତ ନିଜ ସମର୍ଥକଙ୍କ ସହ ମିଶି ଭଜନ କୀର୍ତ୍ତନ କରିଥିଲେ। ଯେତେବେଳେ ଅଯୋଧ୍ୟାରେ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ଚାଲିଥିଲା, ସେତେବେଳେ ଆସାମ ନଗାଁ ଅଞ୍ଚଳରେ ରାହୁଲ ଗାନ୍ଧୀଙ୍କୁ ବିରୋଧ କରାଯାଉଥିଲା। ସ୍ଥାନୀୟ କିଛି ବିଜେପି କର୍ମୀ ପୋଷ୍ଟର ଓ ବ୍ୟାନର ଧରି ବିରୋଧ ପ୍ରଦର୍ଶନ କରିବା ସହିତ ଗୋ ବ୍ୟାକ୍ ସ୍ଲୋଗାନ ମଧ୍ୟ ଦେଇଥିଲେ। ଏହାକୁ ନେଇ କ୍ଷୁବ୍ଧ ହୋଇପଡ଼ିଥିଲେ ରାହୁଲ ଗାନ୍ଧୀ। ଆସାମ ମୁଖ୍ୟମନ୍ତ୍ରୀ ତାଙ୍କୁ ଶାନ୍ତିରେ ଯାତ୍ରା କରିବା ପାଇଁ ଦେଉନଥିବା ଅଭିଯୋଗ କରିଥିଲେ ରାହୁଲ। ସେପଟେ ଆସାମ ମୁଖ୍ୟମନ୍ତ୍ରୀ ନିଜ ପ୍ରତିକ୍ରିୟାରେ ରାହୁଲ ଗାନ୍ଧୀଙ୍କୁ ରାବଣ କହିବାକୁ ମଧ୍ୟ ପଛାଇ ନଥିଲେ। यहां पे हमें कहा गया कि कोई लॉ एंड ऑर्डर की सिचुएशन है। अजीब सी बात है, लॉ एंड ऑर्डर की सिचुएशन है, गौरव गोगोई जी जा सकते हैं, बाकी सब लोग जा सकते हैं, सिर्फ राहुल गांधी नहीं जा सकता, तो पता नहीं कोई ना कोई कारण होगा। राम का माहौल है और राम का माहौल ही रहेगा, ये मैं विश्वास करता हूँ। आज आप क्यों रावण का बात करते हो, आज कम से कम राम का बात करो ना। प्राण प्रतिष्ठा समय ममतांकर पदयात्रा कोलकाता रे शांति यात्रा कले पश्चिम बंग मुख्यमंत्री। अयोध्या रे राम भक्ति रे मजी जाइथिले प्रधानमंत्री मोदी, सेपटे पदयात्रा करूथिले पश्चिमबंग मुख्यमंत्री। ଗତ ଜାନୁଆରୀ 22 ତାରିଖରେ ବାଳକ ରାମଙ୍କର ପ୍ରାଣ ପ୍ରତିଷ୍ଠାରେ ଯୋଗ ନ ଦେଇ ବିଶାଳ ରାଲି କରିଥିଲେ ମମତା ବାନାର୍ଜୀ, ଆଉ ଏହାକୁ ଶାନ୍ତି ଯାତ୍ରା ବୋଲି କହିଥିଲେ। ସବୁ ଧର୍ମର ଲୋକଙ୍କୁ ନେଇ ଏହି ପଦଯାତ୍ରା କରୁଥିବାରୁ ଏହାକୁ ଶାନ୍ତି ଯାତ୍ରାର ନାଁ ଦେଇଥିଲେ। ବିଜେପିର ହିନ୍ଦୁତ୍ୱକୁ ଚ୍ୟାଲେଞ୍ଜ ଦେଇ ମମତା କୋଲକାତାରେ ଏଭଳି ରଣନୀତି କରିଥିବା କୁହାଯାଉଛି, କାରଣ ପଦଯାତ୍ରା ପରେ ବିଜେପିକୁ ଟାର୍ଗେଟ୍ କରି ଅଯୋଧ୍ୟାରେ ବିବାଦୀୟ ସ୍ଥଳ ଭଙ୍ଗାଯିବାର ଦିନ ମନେ ପକାଇ ଦେଇଥିଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଆଜି କାହା ବୋଲୁଛି ଏଇ ସବୁ କଥା, ଆମକୁ ଏଇ କ୍ୱେଶ୍ଚିନ୍ କରତେ ହଏ, କখনো ବିଜେପି ଆମକୁ ବୋଲେ ମମତାଜ ବେଗମ, আর কখনো যদি আপনাদের মধ্যে কেউ বলে আমি নাকি আপনাদের কোনো উন্নয়ন করিনি, আমার মনে তো দুঃখ হয়। কোথায় ছিল সেদিন যেদিন বাবরি মসজিদ ধ্বংস হয়ে গিয়েছিল, হত্যা তাণ্ডব লীলা চলেছিল, সিপিএম সরকার এখানে ক্ষমতায় ছিল, এখানেও মারা গেছে অনেক লোক, উত্তরপ্রদেশেও মারা গেছে অনেক লোক, মুম্বাইতেও মারা গেছে অনেক লোক, কয়েক হাজার লোক মারা গিয়েছিল, ভুলে গেছে সবাই তাড়াতাড়ি। বিজেপি সবুলে হিন্দুত্বকে নিয়ে রাজনীতি করে আসিথায়, এপরিকি অযোধ্যায় শ্রীরাম মন্দির নির্মাণ বিজেপির বিজ্ঞাপনী ইস্তাহারে মধ্যে স্থান পাইথিলা। ଆଉ ଏହାକୁ ନିର୍ବାଚନ ଆସୁଥିବାରୁ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମକୁ ବିଶାଳ କରାଯାଇଥିବା ବିରୋଧୀ ଅଭିଯୋଗ କରିଆସୁଛନ୍ତି, ସେଥିପାଇଁ ଏହି କାର୍ଯ୍ୟକ୍ରମକୁ ଯାଇ ନାହାନ୍ତି ବିରୋଧୀ ଦଳ ନେତା। ବ୍ୟୁରୋ ରିପୋର୍ଟ, କନକ ନ୍ୟୁଜ।